ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଖିଚିଙ୍ଗର ମା କିଚକେଶ୍ୱରୀ। ପୁରାଣରେ ବର୍ଣ୍ଣିତ କିଚକ ରାଜାଙ୍କର ଆରାଧ୍ୟ ଦେବୀ ଥିଲେ ମା କିଚକେଶ୍ୱରୀ। କାଳକ୍ରମେ କିଚକ ରାଜା ନାମ ଅନୁସାରେ ମାଆଙ୍କ ନାମ କିଚକେଶ୍ୱରୀ ହୋଇଥିବା କିମ୍ବଦନ୍ତୀ ରହିଛି। ମାଆଙ୍କ ରୂପ ହେଲା ଉଗ୍ରଚଣ୍ଡୀ ରୂପ। ମା ଭାରତ ସମୟରେ ଖିଚିଙ୍ଗ ଥିଲା ରାଜଧାନୀ। ମାଆଙ୍କ ସବୁଠାରୁ ବଡ଼ ପୂଜା ବାସନ୍ତୀଙ୍କ ପୂଜା ଏବଂ ଦୁର୍ଗାପୂଜା। ତେବେ ମାଆଙ୍କ ପୀଠରେ ଦୁର୍ଗାପୂଜାକୁ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ଯାତ୍ରା ସମୟରେ ଚଣ୍ଡିପାଠ ସହ ଷଡ଼ଶ ଉପଚାର କରାଯାଇଥାଏ। ତେବେ ଦୁର୍ଗାପୂଜାରେ ମାଆଙ୍କ ନିକଟରେ ମାଛ ଏବଂ ସୁରାଭୋଗ ଲାଗିଥାଏ। ମା କିଚକେଶ୍ୱରୀ ହେଲେ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ଯେଉଁଠାରେ କି ମାଆଙ୍କର ଶାରଦୀୟ ଦୁର୍ଗାପୂଜା ଯଥାରୀତି ଅନୁସାରେ ପୂଜା ହୋଇଆସୁଛି। ମାଆଙ୍କ ଠାରେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ମାଆଙ୍କର ମହାସ୍ନାନ ହୁଏ ଏବଂ ମଙ୍ଗଳ ଆରତୀ ପରେ ମାଆଙ୍କ ଠାରେ ଚଣ୍ଡିପାଠ ହୋଇଥାଏ। ପୁଣି ସନ୍ଧ୍ୟାରେ ମଙ୍ଗଳ ଆରତୀ ପରେ ମାଆଙ୍କ ଠାରେ ମହାସ୍ନାନ ହୁଏ। ମହାସ୍ନାନ ପରେ ବେଶ ହୋଇ ଷଡ଼ଶୋପଚାର ପୂଜା ବା ମହାପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ମାଆଙ୍କ ଠାରେ ପୂର୍ଣ୍ଣାହୁତି ହୋଇ ମାଆଙ୍କର ଯେଉଁ ଅସ୍ତ୍ର ପୂଜା ଏବଂ ଶଙ୍ଖ ପୂଜା ହୁଏ, ତାହା ପୁଣି ଭଣ୍ଡାରକୁ ଯାଇ ଭଣ୍ଡାରେ ଯଥାରୀତି ଅନୁସାରେ ପୂଜା ହୋଇ ରଖାଯାଏ। ଯେଉଁ ମାଛ ଭୋଗ ଲାଗୁଛି, ସୁରା ଭୋଗ ଲାଗୁଛି, କ'ଣ ମାଆ କିଚକେଶ୍ୱରୀ ହେଲେ କିଚକଙ୍କର ଈଶ୍ୱରୀ ବା କିଚକେଶ୍ୱରୀ, କିନ୍ତୁ ଏହା ଚାମୁଣ୍ଡା ଦେବୀ ଚଣ୍ଡମୁଣ୍ଡକୁ ବଦ୍ଧ କରିବା ପାଇଁ ଦେବୀଙ୍କର ଉଗ୍ର ରୂପ ବା ଚାମୁଣ୍ଡା ରୂପ ଧାରଣ କରିଥିଲେ। ତେଣୁ ଏହା ପୁରାତନ ତନ୍ତ୍ରପୀଠ ହେଉ ବା ବର୍ତ୍ତମାନ ଶକ୍ତିପୀଠ ହେଉ, ମାଆଙ୍କ ଠାରେ ମାଛ ଭୋଗ ବା ସୁରା ଭୋଗ ଏହା ବହୁ ପୁରାତନ ପରମ୍ପରା ଭାବରେ ଚଳିଆସୁଛି। ତେଣୁ ଅଦ୍ୟାବଧି ମାଆଙ୍କ ଠାରେ ଏ ଭୋଗ ନୀତି ଅନୁସାରେ ଲାଗୁ ହେଉଛି। ପୂର୍ବ ବର୍ଷମାନଙ୍କରେ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ ଭକ୍ତ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଭକ୍ତ ଶୂନ୍ୟ ହୋଇଯାଇଛି ମାଆଙ୍କର ପୀଠ। ଖାଁ ଖାଁ ଲାଗୁଛି ମନ୍ଦିର ପ୍ରାଙ୍ଗଣ। ବ୍ରାହ୍ମଣ ଏବଂ ସେବାୟତଙ୍କ ଉପସ୍ଥିତି ନୀତିକାନ୍ତ ସମ୍ପନ୍ନ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।